ବଳି ରେ ବଳି ନକର କାଳି କାଳିଆ ଆଣିଦେବି ଚାରୁଚା କୁଳି ଦେହରେ ପାଟ ବସ୍ତ୍ର ମଥାରେ ମୁକୁଟ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ଏହି କୁନି ଝିଅମାନଙ୍କୁ ଦେଖନ୍ତୁ। ଭଲ ସ୍ୱାମୀଟିଏ ପାଇବା ଲକ୍ଷ୍ୟରେ ପୁରୀର ସେବାୟତ ପରିବାରର ଏହି କୁନି ଝିଅମାନେ ପାଳିଥାନ୍ତି ବଳି ପୂଜା। ଭାଦ୍ରବ ପୂର୍ଣ୍ଣମୀ ଠାରୁ 21 ଦିନ ଯାଏ ଚାଲିଥାଏ ଏହି ପୂଜା। 18 ଦିନ ଘରେ ପୂଜା କରିବା ପରେ ମାର୍କଣ୍ଡ ପୋଖରୀ ଯାଇ ମା ବୃନ୍ଦାବତୀଙ୍କ ନିକଟରେ ବଳି ଗୀତ ଗାଇଥାନ୍ତି ଏହି କୁନି ଝିଅମାନେ। ବର୍ଷରୁ ଏହି ପରମ୍ପରା ଅନୁଷ୍ଠିତ ହୋଇ ଆସୁଛି। ମୁଖ୍ୟତଃ ପରିବାରର କଲ୍ୟାଣ ତଥା ଭଲ ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ହର ପାର୍ବତୀଙ୍କୁ ପୂଜା କରିଥାନ୍ତି ଏହି କୁନି ଝିଅମାନେ। ତେବେ ଏହି ନିଆରା ପରମ୍ପରା କେବଳ ପୁରୀର ସେବାୟତ ପରିବାରରେ ଦେଖିବାକୁ ମିଳିଥାଏ। ପୂଜା ପରେ ନେତ ପିଲାମାନେ ସମ୍ପର୍କୀୟଙ୍କ ଘରକୁ ବୁଲିଯିବାର ବିଧି ରହିଛି। ଆମର ପୂର୍ବପୁରୁଷ ପରମ୍ପରା ଗଢ଼ି ଆସୁଛି କୋଉ କାଳରୁ ଆମେ ଜାଣିନୁ, ଆମେ ଅବଶ୍ୟ ଆମେ ମଧ୍ୟ ହେଇଛୁ ପୂର୍ବପୁରୁଷ ତ ଗଢ଼ି ଆସୁଛି, ସେଇ ପରମ୍ପରାଟା ଚାଲିଛି ଆଉ। ଗଲା ଗତ ପୂର୍ଣ୍ଣିମାଠୁ ଆଉ 21 ଦିନ ବଳି ପୂଜା ହୁଏ, ଆଉ ଏଇ ପଞ୍ଚମୀ ଠୁ ଅଷ୍ଟମୀ ପର୍ଯ୍ୟନ୍ତ ମାର୍କଣ୍ଡ କୂଳକୁ ଆସନ୍ତି ପିଲାମାନେ ବୃନ୍ଦାବତୀଙ୍କ ପାଖରେ ବଳି ପୂଜନ୍ତି, ଫଳମୂଳ ସବୁ ଆଣିଥାନ୍ତି, ପକେଇକିରି ଥୋଇକିରି ବଳି ପୂଜନ୍ତି, ବାଟ ପୂଜନ୍ତି, ପୂଜିକିରି ଯାଆନ୍ତି। ଆମର ପରମ୍ପରା ଛୋଟ ଛୋଟ ପିଲାମାନେ ଆମର ନେତବେଶ ହୁଅନ୍ତି, ଭାଦ୍ରବ ପୂର୍ଣ୍ଣିମା ଠାରୁ ପୂଜା ଆରମ୍ଭ କରନ୍ତି, 18 ଦିନ ଘରେ ପୂଜା କରନ୍ତି, 3 ଦିନ ମାର୍କଣ୍ଡ ପୋଖରୀରେ ପୂଜା କରନ୍ତି, 21 ଦିନ ପୂଜା କରାଯାଏ। ଆଜି ସବୁ ଜିନିଷ ସିଏ ନେଇକି ଆସିଲା, ଫଳ ଆଗୁଆ ସବୁ ଥୋଇଲା, ପୂଜା କଲା। ଚଏସ୍ ଅଛି ଯେ ଆମର ପରମ୍ପରା ବିଶ୍ୱାସ ଯେ ପିଲାମାନେ ପୂଜା କଲେ ତାଙ୍କୁ ଉତ୍ତମ ସ୍ୱାମୀ ପ୍ରାପ୍ତ ହୁଏ, ବାପା ମାଆଙ୍କର ଆୟୁଷ ହବ। ଭଗବାନ ଶିବଙ୍କୁ ପାଇବାକୁ ମା ପାର୍ବତୀ ଏହି ପୂଜା କରିବାର କିମ୍ବଦନ୍ତୀ ରହିଛି, ଯାହାକୁ ଅନୁସରଣ କରି ଏହି ପର୍ବ ପାଳନ ହେଉଥିବା ବିଶ୍ୱାସ ରହିଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ।